ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମୁଖ୍ୟତଃ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଅନ୍ୟ ଓଡ଼ିଶାର ଅନ୍ୟ ସ୍ଥାନରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସର୍ବାଧିକ ବର୍ଷା ବିଜେପୁରଠାରେ 61 ମିଲିମିଟର ରେକର୍ଡ କରାଯାଇଛି। ବୌଦ୍ଧ ଜିଲ୍ଲାର ରିଆମାଲଠାରେ କୁଆପଥର ସହ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ରାତ୍ରି ତାପମାତ୍ରା ଫୁଲବାଣୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 12 ଡିଗ୍ରୀ, ସମତଳ ଅଞ୍ଚଳ ମଧ୍ୟରେ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ ରେକର୍ଡ କରିଛି। 24 ଘଣ୍ଟାରେ ଯଦି ଦେଖିବା ଯେଉଁ ପ୍ରମୁଖ ବର୍ଷା ରହିଛି, ବିଜେପୁରରେ 61 ମିଲିମିଟର, ପଦ୍ମପୁର 57 ମିଲିମିଟର, ସମ୍ବଲପୁର 56.4, ଅତାବିରା 53.4, ସୋନପୁରରେ 53.2 ଏବଂ ପାଇକମଳାରେ 52 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 0.2ରୁ 2.9 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ 0.6ରୁ 1.7 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଆସିଛି। ଯଦି ବ୍ୟବଧାନ ଦେଖିବା, ସର୍ବାଧିକ ବ୍ୟବଧାନ ବାରିପଦାଠାରେ 5.1 ଡିଗ୍ରୀ, ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିବା ବେଳେ ଭବାନୀପାଟଣା 4.8, ଫୁଲବାଣୀ 4.2, ଝାରସୁଗୁଡ଼ା 3.7, ଭୁବନେଶ୍ୱରରେ 2 ଡିଗ୍ରୀ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥିବାବେଳେ କଟକଠାରେ 1.9 ଡିଗ୍ରୀ ଅଧିକ ରହିଛି। ବର୍ତ୍ତମାନ ଯେଉଁ ରହୁଛି ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼, ଗୋଟିଏ ଘୂର୍ଣ୍ଣିବଳ ରୂପ ରହିଛି ଯାହା ଆମର ପୂର୍ବ ଉତ୍ତରପ୍ରଦେଶ ଏବଂ ତା ଆଖ ଯେଉଁ ପାଖ ବିହାରର ଅଞ୍ଚଳ ରହୁଛି ସେ ଅଞ୍ଚଳ ସକ୍ରିୟ ରହିଛି ଏବଂ ସମୁଦ୍ର ପତ୍ତନ ଠାରୁ 3.1 କିଲୋମିଟର ଉପରେ ରହିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉପକୂଳରେ ମଧ୍ୟ ହାଲୁକା ବର୍ଷା ସମ୍ଭାବନା ରହିଛି, ଖାସ କରିକି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼ରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିଲା। ତତ୍ସଲଗ୍ନ ଜିଲ୍ଲାଗୁଡ଼ିକରେ 2ରୁ 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷା ଅନୁଭୂତ ଜିଲ୍ଲାଗୁଡ଼ିକରେ ମୁଖ୍ୟତଃ ଭାବରେ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ପାଖାପାଖି 18 ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବା ବେଳେ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ଅର୍ଥାତ୍ 31 ତାରିଖରେ ମଧ୍ୟ ଘନ କୁହୁଡ଼ିରେ 18 ଜିଲ୍ଲା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ରାତ୍ରି ତାପମାତ୍ରା ପାଖାପାଖି ଆଗାମୀ 4ରୁ 5 ଦିନ ଯାଏ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବ, ଅର୍ଥାତ୍ ଶୀତ ସ୍ୱାଭାବିକ ହେବ, ତାପମାତ୍ରା ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ନୂତନ ବର୍ଷର ପ୍ରଥମ ସମୟରେ କେମିତି ରହିବ ପାଗ ଯଦି ଦେଖିବା, ପ୍ରଥମ ସପ୍ତାହରେ ମୁଖ୍ୟତଃ ପାଗ ଶୁଖିଲା ରହିବ, ତାପମାତ୍ରା ସ୍ୱାଭାବିକ ରହିବ ତଥା ଶୀତ ଆମର ସ୍ୱାଭାବିକ ହେବାର ସମ୍ଭାବନା।